ଆଜି ମୋ ଗାର୍ଡ଼େନରୁ ଜଣେ ଅତିଥି ବିଦାୟ ନେଇଥିଲେ। ଆଜିର ହାରଭେଷ୍ଟରେ ବାହାରିଥିଲା ଏତିକି ଟମାଟୋ ବାହାରିଥିଲା, ପାଳଙ୍ଗ ଶାଗ, ଖୁଣ୍ଟା ଶାଗ ଆଉ ପିଆଜ ଶାଗ ଏତିକି ବାହାରିଥିଲା। ଗାର୍ଡ଼େନରେ ମୋର 9 ପ୍ରକାରର ଗୋଲାପ ଫୁଲ ଲାଗିଥିଲା। ଆଉ ସେଇଟାରୁ ଅରେଞ୍ଜ କଲର୍ଟା ଆଜି ପ୍ରଥମ ଥର ପାଇଁ ଫୁଟିଛି। ଏମିତି 2ଟା ଫୁଲ ଫୁଟିଛି। ଆଉ ବାକି ଥରେ ଅଧେ ଫୁଟିଲେଣି, କିନ୍ତୁ ଏଟା ଟାଇମ୍ ସବୁ ଗଛରେ ଫୁଲ ଫୁଟି ନାହାନ୍ତି। ଆଉ ବାକି ଆସିଥିଲା ମୋର ଯେଉଁଟା ମରିଚ ଗଛ ଗୁଡ଼ାକ ମୁଁ ମାର୍କେଟରୁ କିଣିକି ଆଣିଥିଲି, ତାକୁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି। ସେଗୁଡ଼ାକ ବି ପୁରା ହେଲ୍ଥ ଭଲ ଅଛି। ଆଉ ଫୁଲ କଢ଼ ମଧ୍ୟ ଦେଲେଣି, କିନ୍ତୁ ଫଳ ତ ଏପର୍ଯ୍ୟନ୍ତ ଆସିନି। ଆସିଲେ ମୁଁ ଦେଖେଇବି। ସବୁ ଠିକ୍ ଠାକ୍ ଥିବା ସତ୍ତ୍ୱେ ମୋର ପାଳଙ୍ଗ ଶାଗ ଆଜି ମୋ ଗାର୍ଡ଼େନରୁ ବିଦାୟ ନେଇଛି। ଯେହେତୁ ପାଳଙ୍ଗ ଶାଗ ଗୁଡ଼ାକ ଭଲ ଦେଖାଯାଉଛି, କିନ୍ତୁ ତାର ମଞ୍ଜି ସବୁ ଆସିଯାଇଥିଲା ଉପରକୁ। ତ ଗଛ ଗୁଡ଼ାକ ବି ସବୁ ଶୁଖି ଯାଇଥିଲା, ପତ୍ର ଏତେଟା ଭଲ ନଥିଲା। ତ ତାର ଉପରୁ ମୁଁ ଭଲ ପତ୍ର ଗୁଡ଼ାକ କାଟିକି କାଢ଼ି ଦେଇଥିଲି। ଆଉ ବାକି ତାର ମୂଳ ଗୁଡ଼ାକ ସଫା କରିଦେଇଥିଲି ମୋର ଗାର୍ଡ଼େନଟାକୁ। ପାଳଙ୍ଗରେ ମୁଁ ଏଇ ବର୍ଷ ସାରା ବହୁତ କିଛି ବନେଇକି ଖାଇଛି, ଯେମିତିକି ପାଳଙ୍ଗ ଡାଲମା, ପାଳଙ୍ଗ ପନିର, ପାଳଙ୍ଗ ପକୁଡ଼ି, ଏମିତି ବହୁତ ପ୍ରକାରର। ଏ ବର୍ଷ ମୁଁ ପ୍ରଥମ ଗାର୍ଡ଼େନିଂ କରିକି ମଧ୍ୟ ପାଳଙ୍ଗରେ ସକ୍ସେସ୍ ପାଇଥିଲି। ପାଳଙ୍ଗ ମୁଁ ଘରେ ବନେଇକି ଖାଇବା ସଙ୍ଗେ ସଙ୍ଗେ ସାହି ପଡ଼ିଶାକୁ ମଧ୍ୟ ମୁଁ ଦେଇପାରେ ବି ସକ୍ସେସ୍ ହେଇଥିଲି। ସମସ୍ତଙ୍କର ମନ ତୋଷି ଦେଇଥିଲା ପାଳଙ୍ଗ ଶାଗ। ଏ ବର୍ଷ ପାଇଁ ତ ଏତିକି। ପୁଣି ଆଣିକି କିଛି ମଞ୍ଜି ଛୋଟ ଜାଗା ଦେଖିକି ପକେଇବି ବୋଲି ଭାବୁଛି। ପକେଇଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଶାଗ ହେବ କି ନାହିଁ ମୁଁ ତ ଜାଣିନି ଆଉ ଆଗକୁ। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।